ଆଜ୍ଞା ଏ ଯୋଉ ଧାନ ସବୁ ଯୋଉ ହେଇଛି ଏଇଟା ଆପଣ କଣ କେମିତି କଣ ଚାଷ ବାସ କରୁଛନ୍ତି? କିରା କରିବୁ ଏମିତି ଧାନ ଫସଲ କଲେ ଖାଇବା ଗଣ୍ଡେ ହଉଛି। ତେଣୁକରି ଖାଇବା ପିଲା ଛୁଆ ଟିକେ ଭଲ ହଉଛନ୍ତି। ହେଲେ ଏମିତି ତ ମେଘ ହଉଛି କଣ କରିବୁ ହେଇପାରୁନି। ଧାନ ସବୁ ବିଲରେ କ୍ଷତି ହେଇଗଲାଣି। ଆମ ପାଇଁ ସରକାର କଣ କରିବ କଣ ନାହିଁ ସେ କଥା କଣ ବୁଝିବା। ଆପଣଙ୍କୁ ଏଇ ସବୁ କାମ କରିବାକୁ ଖୁସି ଲାଗୁଛି ନା? ହଁ ଆମର କ୍ଷେତି ବାଡି କାମ ଅଛି କରିବାକୁ ଖୁସି ଲାଗିବ ଏକା। ହେଲେ ଆପଣ ଚାଷୀ ଘରରୁ ଆସୁଛନ୍ତି? ହଁ ଚାଷୀ ଘର ଆମେ ଚଷା ଘର ପୁଅ କିଛି ଅସୁବିଧା ନାହିଁ। ହଉ ହଉ ଧନ୍ୟବାଦ। ଆଜ୍ଞା କଣ ଧାନ କଟାକଟି ଚାଲିଛି କି? ହଁ ଆଜ୍ଞା। ଆପଣ କେତେ ମାସ ଲାଗୁଛି ଏଇ ସବୁ ଧାନ କାର୍ଯ୍ୟ ଧାନ କରିବାକୁ? କଟା ଲାଗିବ ମାସେ ଲାଗିବ ଆଜ୍ଞା। ମାସେ। ମାସେ। ତା ପୂର୍ବରୁ ସବୁ କଣ ରୁଆ ବେଉସ ହଉଛି ପରା? ରୁଆ ବେଉସା ବାଇଗଣ ଫାଇଗଣ ଗୁଆଁର ଏମିତି ସବୁ ଫସଲ ବାଡ଼ି କରୁଛୁ। ଆମେ ତ ଚାଷୀ ଲୋକ ଆଉ କଣ କରିବା ଆଜ୍ଞା। ହେଲେ କଷ୍ଟ କୋଉ ଭଳିଆ ହଉଛି? କଷ୍ଟ ପ୍ରବଳ ହଉଛି ଆଜ୍ଞା। କଷ୍ଟ ଅନୁସାରେ ଫଳ ପାଉନୁ। ପାଉନାହାନ୍ତି ଧାନ ଆଉ ସବୁ ପୋକ ଲାଗି ଯାଇଛି। ଆଚ୍ଛା ଏ ପାଣି କାଦୁଅରେ ନବାଟା ବଡ କଷ୍ଟକର। ଆପଣ ସରକାରରୁ କଣ ବିନତି କରିପାରିବେ? ବିନତି କରୁଛି ପୋକ ଫୋକ ନାଗିକି ଧାନ ଏମିତି କ୍ଷତି ହେଇଯାଇଛି। ତେଣୁକରି ସରକାର ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ ବୋଲି ସରକାରଙ୍କ ପାଖରେ ନିବେଦନ କରୁଛୁ। ଆଜ୍ଞା ଆପଣ ତ ଲେବର ବି କରି କାଟି ପାରି ସବୁ ପାଣି ବିଲରେ ଆପଣ ମୁଁ ଦେଖଉଛି ସବୁ ପାଣି ବିଲରେ ଆପଣ ଯୋଉ କାଟୁଛନ୍ତି ଆଜ୍ଞା। ଆପଣ ତ ଲେବର କରି ଗୋଟେ କାଟିପାରିବେ। ଆଜ୍ଞା ଲେବର ଗୋଟାକ ଏବେ କହୁଛନ୍ତି 500 700। ଆଜ୍ଞା। ଆମ ପାଖରେ ପଇସା କାହିଁ? ଧାନ ତ ଅବସ୍ଥା ଏଇଆ। ଆଚ୍ଛା ପଇସା କୋଉଠୁ ଆଣିବୁ ଲେବର କୋଉଠୁ କରିବୁ? ବାକି ଏବେ ଲେବର କିଏ ଆଉ ଅଛି? ଏ କାମ କରିବାକୁ ଆସିଛି କିଏ ଆଉ? ତେଣୁକରି ଏମିତି ହଇରାଣ ଯାହା ଯେମିତି ନିଜେ ନିଜେ କାଟିକି ନେଇକି ଥୋଇବୁ ଯାହା ହବ। ହେଲେ ଆପଣ ଯୋଉ ଧାନ ଯୋଉ କରୁଛନ୍ତି ବିକ୍ରି କରୁଛନ୍ତି କିଛି ନା ନିଜ ପାଇଁ ହଁ କରୁଛନ୍ତି? ଆମେ ନିଜ ପାଇଁ ରଖି ଆଉ ବଳକା ହେଲେ ବିକୁଛୁ। ଆଚ୍ଛା ବିକିଲେ ସିନା ଲୋକ କିଣି ନେଇ ଖାଇପାରିବେ ନାଇଁ? ହଁ ଆଉ ଆମେ ଆପଣ ଭଳି ଚାଷୀ ଯଦି ନ କରିବେ ଲୋକ କିଣି କେତେ ଖାଇବେ? ନାଇଁ ଆଜ୍ଞା ଚାଷୀ ତ ହେଲେ ମେନ୍ ଆଉ। ଆଚ୍ଛା ଚାଷୀ ହେଲେ ମେନ୍। ଚାଷୀ ଯଦି ଚାଷ ନ କରି ଆପଣ ଖାଇବେ କୋଉଠୁ? ଆଚ୍ଛା ଠିକ୍ କଣ ଅଛି। ଟଙ୍କାକୁ ଚୋବେଇବେ? ଓକେ ହଉ ଠିକ୍ ଅଛି ଧନ୍ୟବାଦ ଆପଣଙ୍କ ବାଇଟ୍ ଦେବାରୁ। ଆଜ୍ଞା ଆଜ୍ଞା।